ବିଜେଡ଼ି ସପକ୍ଷରେ ଯାଇନାହିଁ, ଅର୍ଥ ସପକ୍ଷରେ ଯାଇଛି ଜନାଦେଶ। ଅର୍ଥ ସପକ୍ଷରେ ଯେଉଁଠି ବେଶୀ ଅର୍ଥ ସେଇଠି ଜନାଦେଶ। ପ୍ରସଙ୍ଗ ପ୍ରସଙ୍ଗ କିଛି କାମ କରିନି, ସବୁ ପଇସାରେ ସବୁ କାମ କରିଛି, ଖାଲି ପଇସାଟା କାମ କରିଛି। ଏବଂ ଫ୍ରି ଫେୟାର ଇଲେକ୍ସନ୍ ହେଇଥିଲେ ଏବେ ମଧ୍ୟ ମୁଁ ଜିଣୁଛି, କନଫିଡେଣ୍ଟଲି ମୁଁ କହୁଛି ଯେ ମୁଁ ଜିଣିବି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ ଆଜି ବି ହଉ ମୁଁ ଜିଣିବି। ଏଥର ଆମର ଟାର୍ଗେଟ କଲେ କଂଗ୍ରେସ ଭୋଟକୁ, କଂଗ୍ରେସ ଭୋଟକୁ ଟାର୍ଗେଟ କଲେ ଏବଂ ସବୁ ଯେତେ ୱାର୍କର ଫାର୍କର ସମସ୍ତଙ୍କୁ ଆମର ସବୁ ଆଗରୁ ସେମାନେ ଆସିକି ସବୁ କ୍ୟାପଚର କରିଦେଲେ। ବିଜେଡ଼ିବାଲା ବିଜେପିବାଲା ଦୁହେଁ ଦୁହେଁ ଦେଖିଲେ, ଆଉ ଆଉ କଂଗ୍ରେସବାଲା ବୁଝିଲେ ଯେ ଆମେ ତ ଜିତୁନୁ କାହିଁ ଆଉ ଦେଇଦେବୁ ହେଲେ ଭୋଟଟା ସିଆଡ଼େ। ସବୁ ତ ସିଆଡ଼େ ଚାଲିଗଲେ ଆଉ ସେ ସେଇ ଗୋଟେ ଇଏରେ ଆଉ ସେଇଟା ହେଲା ଯେ ମାନେ ଆମେ ତ ଜିଣିବାନି, ଦୁଇ ତିନି ଜଣଙ୍କ ଭିତରେ ଯିଏ ଜିତିବ ତାକୁ ଦେବୁ, ଜିତିବା ଗୋଟେ ସେଇଟା ଗୋଟେ ଅଛି ତ ଜିଣିବ ଜାଣି ପକାଇଲେ ସେଇଟା ଦେଇଦେବେ। ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, ଭାଗବତ, ଭାଗବତ। ପ୍ରତିଦିନ ସକାଳ 6ଟାରେ।